ମାଣ୍ଡିଆ ଆମ ସମସ୍ତଙ୍କ ପାଇଁ କେତେ ଉପକାରୀ ସେଇଟା ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆଉ ଏଇ ମାଣ୍ଡିଆରେ ନା ଆପଣମାନେ ବହୁତ କ'ଣ କିଛି ବନେଇ ଖାଉଥିବେ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି ମାଣ୍ଡିଆରେ ପୁର ଦିଆ କାକରା ପିଠା। ଆପଣମାନେ ଏଇ ଦଶହରା ତ ଆସିଲାଣି, ଆପଣମାନେ ଏମିତି ପୁର ଦିଆ କାକରା ପିଠା ଏଇ ଦଶହରାରେ ଥରେ ବନାନ୍ତୁ। ଖାଇବା ପାଇଁ ଏତେ ଟେଷ୍ଟ ଯେ ଆପଣମାନେ କଲେ ହିଁ ଜାଣିପାରିବେ ଏତେ ଟେଷ୍ଟ। ବନେଇବା ବହୁତ ସହଜ ଆଉ ସବୁଯାକ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ପିଠା ତେଲରେ ଖୋଲିବନି କି ପିଠା ଭାଙ୍ଗିଯିବନି, ପୁରା ଉପରୁ ପୁରା ନରମ ରହିବ, ଭିତରୁ ପୁରା ଜୁସି ରହିବ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ମାଣ୍ଡିଆ ପିଠା କେତେ ସୁନ୍ଦର ହେଇଛି। ସୁନ୍ଦର ଯେମିତି ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଗୋଟିଏ ଥର ଏମିତି ମାଣ୍ଡିଆ ପିଠା କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଇଭଳି ସଠିକ୍ ଭାଗ ମାପ ସହିତ ମାଣ୍ଡିଆ ପିଠା କରିବା ପାଇଁ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଏଇଠି ଦେଖନ୍ତୁ ପିଠା ଗୋଟେ ମୁଁ ଭାଙ୍ଗିକି ବି ଦେଖାଉଛି। ଏଇଠି ଆପଣ ଦେଖିପାରୁଥିବେ ପିଠା ବହୁତ ନରମ, ଭିତରୁ ପୁରା ଦେଖନ୍ତୁ ପୁରା ଜୁସି ଅଛି, ଉପରଟା ପୁରା ନରମ ଅଛି। ଆପଣମାନେ ଏଇଭଳି ଥରେ କରନ୍ତୁ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା ଆଜିର ରେସିପି। ଏଠି ପ୍ରଥମେ ଦେଖନ୍ତୁ ମୁଁ ଗୋଟେ ଏମିତି ବାଉଲ୍ ନେଇଛି ଆଉ ଏଇଠି ଗୋଟେ ଗିନା ନେଇଛି। ଆପଣମାନେ ପ୍ରଥମେ ଗୋଟେ ଗିନା, ଗ୍ଲାସ୍ ବା ଗୋଟେ କପ୍ ସେଟ୍ କରିନେବେ, ଯେଉଁଦ୍ୱାରା କି ଆମକୁ ଭାଗ ମାପଟା ଆମେ ସେଇଥିରେ କରିବା। ଏଇଠି ଗୋଟେ ଗିନା ପାଇଁ ମାଣ୍ଡିଆ ଚୁନା ମୁଁ ନେଲି, ଗୋଟେ ଗିନା ମାଣ୍ଡିଆ ଚୁନା ପାଇଁ ଏଇଠି ମୁଁ ହାଫ୍ ଗିନାର ସୁଜି ନେଲି। ଯେତିକି ମାଣ୍ଡିଆ ଚୁନା ନେଇଛି ତାର ହାଫ୍ ମୁଁ ସୁଜି ନେଇଛି। ଆପଣମାନେ ଏଇଠି ସୁଜି ବଦଳରେ ମଇଦା ବା ଅଟା ନେଇପାରିବେ, ସେଇ ହାଫ୍ ନେବେ। ଆଉ ଏତିକି ନେଇସାରିଲା ପରେ କ'ଣ କରିବା ନା ଆମେ ତାକୁ ଟିକେ ମିଶାଇ ଦେବା ଭଲ ଭାବରେ। ଏମିତି ଗୋଟେ ହୁଇସ୍କ ସାହାଯ୍ୟରେ ହଉ, ଆପଣମାନେ ଚାମଚ ସାହାଯ୍ୟରେ ହଉ, ଯାହା ସାହାଯ୍ୟରେ ଏଇଠି ମିଶାଇ ପାରିବେ। ଏଇଠି ଏମିତି ମିଶାଇ ସାରିଲା ପରେ ଆମେ କ'ଣ କରିବା ନା ଏଇଠି ମାଣ୍ଡିଆକୁ ଆମେ ସାଇଡ଼୍ରେ ରଖିବା। ଏମିତି ମିଶାଇ ସାରିଲା ପରେ ତାପରେ ଏପଟେ ମାଣ୍ଡିଆକୁ ସାଇଡ଼୍ରେ ରଖିକି ତାର ଆମେ ଜନ୍ତଣି ତିଆରି କରିବା। ମାଣ୍ଡିଆକୁ ସାଇଡ଼୍ରେ ରଖିକି ଏଇଠି ମୁଁ ଗୋଟେ ଏମିତି ମୋଟା ଭାରି ଜାଗା ନେଇଛି। ଯେତେବେଳେ ବି ଜନ୍ତୁଣି କରିବେ ନା ଗୋଟେ ମୋଟା ଭାରି କଡ଼େଇ ବା ଏମିତି କିଛି ହାଣ୍ଡି ଏଇ ଟାଇପ୍ର ନେବେ, ଆପଣଙ୍କ ଜନ୍ତୁଣିଟା ତଳେ ଲାଗିବନି। ଏଇ ଯେଉଁ ଗିନାଟାରେ ଆମେ ମାଣ୍ଡିଆ ଆଉ ସୁଜି ନେଇଥିଲେ ସେଇ ଗିନାରେ ମୁଁ ନେଇଛି ପାଣି। ଦେଖନ୍ତୁ କେତେ ପାଣି ନେଇଛି ଏଠି ଧ୍ୟାନ ରଖିଥିବେ। ଗୋଟେ ଗିନା ଆମେ ମାଣ୍ଡିଆ ନେଲେ ସେଇ ଗୋଟେ ଗିନା ମାଣ୍ଡିଆ ପାଇଁ ମୁଁ ଗୋଟେ ଗିନା ପାଣି ୟୁଜ୍ କଲି। ଆଉ ଅଧା ଗିନା ସୁଜି ପାଇଁ ଗୋଟେ ଗିନା, ମାନେ ସୁଜିଟା ମୁଁ ଡବଲ୍ ପାଣି ନେଲି ଆଉ ମାଣ୍ଡିଆଟା ଯେତିକି ମାଣ୍ଡିଆ ସେତିକି ପାଣି ନେଲି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ମୁଁ ହାଫ୍ ଚାମଚରେ ଦେଇଛି ପାନମଧୁରୀ, ଛୋଟ ଚାମଚଟା ମୁଁ ସେଥିପାଇଁ ଦୁଇଥର ଟିକେ ଟିକେ ଦେଲି। ଆଉ ଏଠି କିଛି ଗୋଲମରିଚ ଆଉ ଦୁଇଟା ଖଣ୍ଡେ ଗୁଜୁରାତିକୁ ମୁଁ ଏଠି ଛେଚିକି ଦେଲି। ଆଉ 2 ଚାମଚରେ ଦେଲି ଏଠି ଗୁଡ଼ କମ୍ ଅଧିକା କରିପାରିବେ, କିନ୍ତୁ ବେଶୀ ଗୁଡ଼ ଦେବେନି। ଯେହେତୁ ଆମର ପୁରଟା ଭିତରେ ମିଠା ରହିବ, ଆଉ ଗୁଡ଼ ଅଧିକ ଦେଇଦେଲେ ପିଠାଟା ଖାଇଲା ବେଳକୁ ଏକ୍ସେସ୍ ମିଠା ଲାଗିବ। ଆଉ ଏଇଠି ଦେଖନ୍ତୁ ଟିକେ ଏମିତି ମିଶାଇ ଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଏଇଠି ଆଉ ଥରେ ମୁଁ ପାଣିର ମେଜରମେଣ୍ଟଟା କହିଦେଉଛି। ମୁଁ 2 ଗିନା ପାଣି ୟୁଜ୍ କରୁଛି, ମାନେ ମାଣ୍ଡିଆ ଯେତିକି ନେଲି ସେତିକି ପାଣି, ଆଉ ଅଧା ଗିନା ସୁଜି ପାଇଁ ଡବଲ୍, ମାନେ ଆଉ ଗୋଟେ ଗିନା ମୁଁ ପାଣି ଏଠି ବ୍ୟବହାର କରିଛି। ଏବେ ପାଣି ଫୁଟିଲେ ଗୋଟେ ହାତରେ ଆମେ ଏମିତି ଚଲେଇବା ଆଉ ଗୋଟେ ହାତରେ ଆମେ ମାଣ୍ଡିଆ ଆଉ ସୁଜିକୁ ପକାଇବା। ଏଇଠି କଣ୍ଟିନ୍ୟୁଅସ୍ଲି ଚଲେଇବା, ହାତକୁ ବନ୍ଦ କରିବେନି, ନହେଲେ ତଳ ଆଡ଼ୁ ଲାଗିଯିବ ବା ଲମ୍ପସ୍ ନହେଲେ ପଡ଼ିଯିବ। ଏଠି ଦେଖନ୍ତୁ ଏପଟ ସେପଟ କରିକି ଏମିତି ଚଲେଇ ସାରିଲା ପରେ ଏଠି ଦେଖନ୍ତୁ ବହୁତ ବଢ଼ିଆ ଭାବରେ ମାଣ୍ଡିଆ ଜନ୍ତଣି ଏଇଟା ହେଇଯାଏ। ବହୁତ କିଛି ବି ପରିଶ୍ରମ କରିବାକୁ ପଡ଼େନି, ବହୁତ ଜଲ୍ଦି ବି ହେଇଯାଏ। ଏଠି ଦେଖନ୍ତୁ ଏପଟ ସେପଟ କରିକି ମୁଁ ଏଠି ମାଣ୍ଡିଆକୁ ଏଠି ଜନ୍ତି ନେଲି। ଆଉ ମାଣ୍ଡିଆ ଜନ୍ତି ବି ଏଇଠି ହେଇଗଲା ବୋଲି କେମିତି ଜାଣିବେ ନା, ଯେତେବେଳକୁ ଏମିତି ଗୋଟେ ଜାଗାରେ ଏକାଠି ହେଇଯିବ ଏଠି ଜାଣିବା ଯେ ଆମେ ଏଇଟା ଜନ୍ତଣି ହେଇଗଲାଣି। ଆଉ ହାତରେ ବି ଆପଣମାନେ ଟିକେ ଆଣିକି ବି ଦେଖିପାରିବେ, ଯେଉଁଠି ଗୋଲ ହେଇଯାଉଥିବ ଜାଣିଲେ ଯେ ଏଠି ଆମର ଜନ୍ତଣି ଭଲ ଭାବେ ହେଇଯାଇଛି। ଏଠି ଜନ୍ତଣି ହେଇଗଲା। ଏବେ ତାକୁ ଆମେ 5ରୁ 10 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବା। ଯେହେତୁ ଆମେ ସୁଜିଟା ଦେଇଛନ୍ତି ସେଇ ଭିତରେ ଗରମରେ ଆମ ସୁଜି ବି ସିଝିଯିବ। ଏଠି ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ 10 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବା। ସେଇ ଭିତରେ ପୁରଟା ବନେଇ ନେବା। ଏଠି ଦେଖନ୍ତୁ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ମୁଁ କରିକି ନେଇଛି। ଆଉ ନଡ଼ିଆଟାକୁ ବି ମାପି ବି ଦେବା। 2 କପ୍ ଖଣ୍ଡେ ନଡ଼ିଆ ଆମର ହେଲା, 2 କପ୍ ପାଖାପାଖି ନଡ଼ିଆ ହେଲା। ଆଉ 2 କପ୍ ନଡ଼ିଆ ପାଇଁ ମୁଁ ଏଠି ହାଫ୍ କପ୍ର ଚିନି ଦେଲି। ଏଇଠି ବି ପୁରଟା ଚାହିଁଲେ ଆପଣ କମ୍ କରିବେ, କିନ୍ତୁ ଆଉ ଅଧିକ ଚିନି ଦେବେନି, ବହୁତ ମିଠା ଠିକ୍ ମିଠା ଲାଗୁଥିଲା। ଆଉ ଅଳ୍ପ ଟିକେ ନାକୁ 2 ଚାମଚ ଖଣ୍ଡେ ପାଣି ଦେଇକି ଆମେ ଏଇଠି ଚିନି ଆଉ ନଡ଼ିଆକୁ ଏମିତି ସ୍ପାଚୁଲା ସାହାଯ୍ୟରେ ଭଲ ଭାବେ ମିଶାଇବା। ଏଠି ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ, ହାଇ କରିଦେବେନି ନହେଲେ ପୋଡ଼ିଯାଇପାରେ। ଆଉ ଚଲାଉଥିବେ ଲଗାତାର। ଏଠି ଦେଖନ୍ତୁ ଏପଟ ସେପଟ କରିକି ଟିକେ ଚଲେଇ ସାରିଲା ପରେ ଏଇଠି ମୁଁ କ'ଣ କରିଛି ନା ଦେଇଛି କିଛି ଡ୍ରାଏ ଫ୍ରୁଟ୍ସକୁ ଗୁଣ୍ଡ କରିକି ଏଠି ମୁଁ ଦେଇଛି। ଏଠି କିଛି ମୁଁ ପିସ୍ତା ଆଉ ଆଲମଣ୍ଡ ଆଉ କାଜୁକୁ ଏଠି ମୁଁ ପୁରା ଦରଦରା ଗୁଣ୍ଡ କରିଦେଇଥିଲି ଆଉ ଦେଇଛି। ଆଉ 2ଟା ଗୁଜୁରାତିକୁ ଏଠି ଛେଚିକି ଏଇଠି ମୁଁ ଆଡ଼୍ କରିଛି। ୟାକୁ ଆମେ ଭଲ ଭାବେ ମିଶାଇକି ଆଉ 1 ମିନିଟ୍ ଖଣ୍ଡେ ଏମିତି ଆମେ ତାକୁ କୁକ୍ କରିବା। ଆଉ ପୁରା ଶୁଖା କରିଦେବେନି, ଜମା ବି ପିଠାଟା ଖାଇଲା ବେଳେ ଭଲ ଲାଗିବନି। ଟିକେ ଟିକେ ମଏଶ୍ଚର୍ ବା ଟିକେ ଓଦା
ରହିଲେ ହିଁ ଆମର ପୁରଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ ପୁର ଆମର ଏଠି ହେଇଗଲା। ଆଉ ଏବେ ୟାକୁ ଆମେ ସାଇଡ଼ରେ ରଖିବା। ଏବେ ମାଣ୍ଡିଆ ଜନ୍ତୁଣୀକୁ ଆମେ ଦେଖିବା। ଏଇଠି ଦେଖନ୍ତୁ 10 ମିନିଟ୍ ପାଖାପାଖି ପୁରା ହେଇଗଲାଣି। ଏଇଠି ଦେଖନ୍ତୁ ତଥାପି ବହୁତ ଗରମ ଅଛି। ଏମିତି ଗୋଟେ ପ୍ଲେଟ୍ରେ କ'ଣ କରିବା ନା ତେଲ ହଉ ବା ଘିଅ ହଉ ଟିକେ ମାରିଦେବା। ମାରିକିରି ସବୁ ଜନ୍ତୁଣୀକୁ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ଆଉ ଜନ୍ତୁଣୀକୁ ବାହାର କରିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଯେତିକି ପର୍ଯ୍ୟନ୍ତ ଆମେ ହାତକୁ ଆମକୁ ସହି ହେଉଥିବ। ପୁରା ଥଣ୍ଡା କରିଦେବେନି, ନହେଲେ ସେ ଟାଣ ହେଇଯିବ। ଆଉ ହାତକୁ ତେଲ ବା ଘିଅ ହାତ ହେଇକି ଆମେ ଏଇଠି ଜନ୍ତୁଣୀକୁ ଭଲ ଭାବେ ଏପଟ ସେପଟ କରିକି ଦଳିବା, ଯେମିତି ଆମେ ଅଟା ଦଳନ୍ତି। ପୁରା ଡ ଫର୍ମକୁ ଆମେ ନେଇ ଆସିବା। ଆଉ ଦେଖିକି କରିବେ କେୟାରଫୁଲି, ବହୁତ ଗରମ ଅଛି। ଏଇଟା ହଉ ହାତରେ ଏଠି ଦେଖିବି ବାହାରୁଥିବେ ବହୁତ ଧୂଆଁ ବାହାରୁଛି। ଆଉ ଦଳିକିନା ମୁଁ ଏଇଠି ଦେଖନ୍ତୁ ପୁରା ଗୋଟେ ଡ ଫର୍ମକୁ ନେଇ ଆସିଲି। ଏଇଠି ଦେଖନ୍ତୁ ମୁଁ ମାଣ୍ଡିଆକୁ ଭଲ ଭାବେ ଏଇଠି ଦଳି ନେଇଯାଇଛି। ଏବେ ଏମିତି ଦଳି ସାରିଲା ପରେ ଆମେ ଏମିତି ଗୋଟେ ଗୁଲା ଆଣିବା। ଆଉ ହାତରେ ଯଦି ବି ଟିକେ ଲମ୍ସ ଥାଏ ଏମିତି ଦଳି ଦେଲେ ଆମର ଲମ୍ସଟା ବି ଆଉ ରହିବନି। ଏମିତି ହାତରେ ଗୋଟେ ଗୁଲା ଆଣିକି ଏମିତି ଗୋଲ କରିବା। ଏଇଠି ଦେଖିପାରୁଥିବେ ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଗୋଟେ ଗୁଲା ଆଣିକି ଆମେ ଏମିତି ଗୋଟେ ପାପୁଲିରେ ରଖି ଗୋଟେ ଆଙ୍ଗୁଳି ସାହାଯ୍ୟରେ ଆମେ ଏମିତି ଗୋଟେ ଗିନା ଟାଇପ୍ର କରିବା। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ଦେଖିପାରୁଥିବେ। ଏମିତି ଗୋଟେ ଗିନା ଟାଇପ୍ର କଲେ ଏଇଠି ପୁର ଟିକେ ଦେବା। ଏଇଠି ମୁଁ 2 ଥର ପୁର ଦେଇଛି। ଟିକେ ପୁର ଅଧିକ ଦେଲେ ଖାଇବା ପାଇଁ ବଢ଼ିଆ ଲାଗେ, କିନ୍ତୁ ବହୁତ ସାରା ପୁର ବି ଦେଇଦେବେନି, ନହେଲେ ପିଠା ଯେତେବେଳକୁ ଆମେ ଛାଣିବା ନା ସେ ତେଲରୁ ବାହାରି ଯାଇପାରେ। ଆଉ ଏଇଠି ଦେଖନ୍ତୁ ହାତରେ ଟିକେ ଉପରକୁ ଏମିତି ଉଠେଇ ଦେଖନ୍ତୁ ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ସେମିତି କରିବେ। ଆଉ ଉପର ଯେଉଁ ଅଧିକଟା ଥିବ ନା ତାକୁ ଆମେ ବାହାର କରିଦେବା। ଆଉ ହାତରେ ଏମିତି ଗୋଲ କରିଦେଇକି ତାକୁ ଟିକେ ଚେପ୍ଟା କରିଦେବା। ହାଲକା ହାତରେ ପ୍ରେସ୍ କରିକି ଚେପ୍ଟା କରିବେ, ନହେଲେ ପୁର ବାହାରି ଆସିବ। ଯେହେତୁ ଆମେ କାକରା କହୁଛି, ମୁଁ କହିଥିଲି ଆମେ କାକରା ଯେହେତୁ ବନେଇବା ଟିକେ ଫ୍ଲାଟ୍ କରିବା। ଆଉ ଏଇଠି ଦେଖନ୍ତୁ ଯେମିତି ମୁଁ ଆଙ୍ଗୁଳି ସାହାଯ୍ୟରେ ଏପଟ ସେପଟ କରିକି ଫ୍ଲାଟ୍ କରୁଛି, ଏମିତି କରିଦେବେ। ଏଇଠି ମୁଁ ଆମର ଗୋଟେ ପିଠା ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ପିଠା ପାଇଁ ଆପଣଙ୍କୁ କରିକି ଦେଖାଉଛି। ଏଠି ଦେଖିପାରୁଥିବେ ଏମିତି ହାତରେ ଟିକେ ଗୁଲା ଆଣିକି ଆମେ ଏମିତି ହାତରେ ଗୋଲ କରିଦେବା। ତାପରେ ଯେମିତି ଗିନା ଟାଇପ୍ର କରିକି ମଝିରେ ପୁର ଦେଇକି ଗୋଟେ ହାତରେ ରଖିକି ଆର ହାତରେ ଆମେ ଉପରକୁ ଉଠେଇବା। ଏଇଠି ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ନା ସେମିତି ଦେଖିପାରୁଥିବେ। ଆଉ ସେମିତି କରିବେ। ଆଉ ପୁର ଦେଇକି ଯେମିତି ମୁଁ କହିଲି ହାତର ଗୋଟେ ହାତରେ ରଖିକି ଉପରକୁ ଆର ହାତରେ ଉଠେଇଦେବେ। ଆଉ ଟିକେ ପୁର ଅଧିକ ଦେଲେ ଖାଇବାକୁ ଯେମିତି କହିଲି ମୁଁ ଭଲ ଲାଗେ, କିନ୍ତୁ ଅତ୍ୟଧିକ ପୁର ଅଧିକ ଦେଇଦେବେନି, ନହେଲେ ପିଠା ଖୋଲି ଯାଇପାରେ। ଆଉ ଏମିତି ମୁଁ ଯେମିତି ପ୍ରଥମ ପିଠାଟା କଲି ସେମିତି କରି ନେଇଯାଇଛି। ଆଉ ଯଦି ପୁରକୁ ଟିକେ ଗୋଟେ ଆଙ୍ଗୁଳିରେ ଟିକେ ପ୍ରେସ୍ କରି ଉପରକୁ ଏମିତି ଉଠେଇ ଆମେ ଏଇ ପିଠାଟାକୁ ବି ସେମିତି ପ୍ରସ୍ତୁତ କରିନେବା। ଏଇଠି ମୁଁ ଆଉ ଗୋଟେ ବି ପିଠା ରେଡ଼ି କରିଦେଲି। ଏଇଠି ଦେଖିପାରୁଥିବେ ଏଇ ପିଠାଟା ବି ଆମର ହେଇଗଲା। ଏବେ ଆମେ ହାତରେ ଯେମିତି ଟିକେ ହାଲକା ହାତରେ ଚେପ୍ଟା କରିବେ, ନହେଲେ ପୁର ବାହାରି ଆସିବ। ଆଉ ଯେମିତି ମୁଁ କାକରା କରିବା କହିଥିଲି ସେଇଥିପାଇଁ ମୁଁ ଏମିତି ଚେପ୍ଟା କରୁଛି। ଆମେ ଚାହିଁଲେ ବି ସେମିତି ଗୋଲ ବି ରଖିପାରିବେ। ଏଇଠି ଦେଖନ୍ତୁ ଏଇଟା ବି ରେଡ଼ି ହେଇଗଲା। ଏବେ ଆମେ ଏଇଠି ଦେଖନ୍ତୁ ମୁଁ ବହୁତ ସାରା ପିଠା ଏଇଠି ବନେଇ ନେଇଯାଇଛି। ଆଉ ବନେଇ ସାରିଲା ପରେ ଆମେ ତାକୁ ଛାଣିବାକୁ ପ୍ରୋସେସ୍କୁ ଯିବା। ଏପଟେ ମୁଁ ଗୋଟେ ପ୍ୟାନ୍ ଏମିତି କିଛି ତେଲ ରିଫାଇନ୍ ତେଲକୁ ଗରମ କରି ନେଇଯାଇଥିଲି। ଆଉ ଏଇଠି ଧ୍ୟାନ ରଖିଥିବେ ତେଲଟା ମିଡ଼ିୟମ୍ ହିଟ୍ରେ ଯେମିତି ବସିଥିବ, ବେଶୀ ଅତ୍ୟଧିକ ଗରମ ନଥିବ କି ଥଣ୍ଡା ନଥିବ। ବେଶୀ ଥଣ୍ଡା ଥିଲେ ପିଠା କେବେ ବି ପକାଇବେନି, ନହେଲେ ବହୁତ ସାରା ତେଲ ଟାଣି ନେଇଯିବ। ଆଉ ତେଲ ପୁରା ଗରମ ଥିବ କିନ୍ତୁ ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଆଉ ଫ୍ଲେମ୍କୁ ବି ହାଇ କରିଦେଲେ କ'ଣ ହେବ ନା ଉପର ପଟୁ ହେଇଯିବ, ଆଉ ଭିତର ପଟଟା ସିଝି ନଥିବ। ଏଇଠି ଦେଖନ୍ତୁ ପିଠା ଯେହେତୁ ଆମର ଟିକେ ବଡ଼ ହେଇଛି, ଭିତର ପଟ ସିଝିବନି। ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଇଠି ଆପଣମାନେ ପିଠାକୁ ଫ୍ରାଏ କରିପାରିବେ। ଆଉ ଚାହିଁବେ ଯଦି ତେଲ ଆଉ ଟିକେ ହାଇ କରିଦେଉଥିବେ ମଝିରେ, କିନ୍ତୁ ଛାଡ଼ିକି ଯିବେନି, ପିଠା ପୋଡ଼ି ଯାଇପାରେ। ଏଇଠି ପିଠା ହେଇଗଲାଣି। ଆପଣମାନେ ଏଇଠି ଦେଖିପାରୁଥିବେ ମୁଁ ଏପଟ ସେପଟ କରିକି ପିଠାକୁ ପୁରା ଭଲ ଭାବେ ଫ୍ରାଏ କରି ନେଇଯାଇଛି। ଆଉ ପିଠା ହେଇସାରିଲା ପରେ ଆମେ ଏଇଠି ଏଇ ବ୍ୟାଚଟାକୁ ଆମେ ଓହ୍ଲେଇ ଦେବା। ଏଇଠି ଦେଖନ୍ତୁ ମୁଁ ସବୁଯାକ ଏଇଠି ଓହ୍ଲେଇ ଦେଇଛି। ଆଉ ଯାହା ପିଠା ଥିଲା ମୁଁ ସେକେଣ୍ଡ ବ୍ୟାଚ୍ରେ ଏଇଠି ସେଇ ଗରମ ତେଲରେ ପକାଇ ଦେଇଛି। ଯେମିତି ମୁଁ କହିଲି ତେଲ ଟିକେ ଗରମ ଥିବ ପକାଇବେ, ନହେଲେ ତେଲ ବହୁତ ଟାଣି ନେଇଯିବ ପିଠା। ଆଉ ଏଇଠି ଦେଖନ୍ତୁ ପିଠା ଟିକେ ଉପର ପଟଟା ହେଲେ ନା ସାଙ୍ଗେ ଓଲଟେଇବେନି। ଟିକେ ଉପରଟା ହେଇସାରିଲା ପରେ ଏଇଠି ଆମେ ପିଠାକୁ ଓଲଟେଇବେ। ଆଉ ଯେତିକି କଡ଼େଇରେ ଧରିବ ସେତିକି ପିଠା ଛାଣିବେ। ଏକା ସହିତ ବହୁତ ସାରା ପକାଇ ଦେବେନି, ନହେଲେ ପିଠା ଦେହରେ ପିଠା ଲାଗିଯିବ ଆଉ ପିଠା ଉଠିବନି। ଏଇଠି ଦେଖନ୍ତୁ ପିଠା ଆମର ରେଡ଼ି ହେଇଗଲା। ଏଇଠି ମୁଁ କିଛି ପିଠା ଛାଣି ନେଇଯାଇଛି। ଏଇଠି ଆମର ପିଠା ରେଡ଼ି ହେଇଗଲା ମାଣ୍ଡିଆ ପିଠା। ଆପଣମାନେ ବି ଏଇ ଦଶହରାରେ ଏମିତି ମାଣ୍ଡିଆ ପିଠା ଥରେ କରନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଏମିତି ପିଠା ବନେଇକି ନିଶ୍ଚୟ ଥରେ ଖାଇବେ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି। ଆଜି ପାଇଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ।